ଶୁଣନ୍ତୁ, ଶୁଭେଚ୍ଛା ଜଣାଇବାର ୟାଥିରେ କେଉଁଠି କ'ଣ ରାଜନୀତି ରହିଲା, ବାଧକ ରହିଲା, ମୁଁ କିଛି ବୁଝିପାରୁନି। ଆପଣ ମୋତେ ଶୁଭେଚ୍ଛା ଜଣାଇ ପାରିବେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇ ପାରିଲି, ରାଜ୍ୟର ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ, ୟାଥିରେ କ'ଣ ଅସୁବିଧା ଅଛି? ମୁଁ ତ ସେଇ କଥା କହୁଛି, ଗୋଟେ ସୌଜନ୍ୟମୂଳକ ଶୁଭେଚ୍ଛା, ଦିୱାଲି ଶୁଭେଚ୍ଛା, ୟାଥିରେ ରାଜନୀତି କେଉଁଠି ଉଠିଲା? ଶୁଣନ୍ତୁ, ଶୁଭେଚ୍ଛା ଜଣାଇବାର ୟାଥିରେ କେଉଁଠି କ'ଣ ରାଜନୀତି ରହିଲା, ବାଧକ ରହିଲା, ମୁଁ କିଛି ବୁଝିପାରୁନି। ଆପଣ ମୋତେ ଶୁଭେଚ୍ଛା ଜଣାଇ ପାରିବେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇ ପାରିଲି, ରାଜ୍ୟର ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ, ୟାଥିରେ କ'ଣ ଅସୁବିଧା ଅଛି? ମୁଁ ତ ସେଇ କଥା କହୁଛି, ଗୋଟେ ସୌଜନ୍ୟମୂଳକ ଶୁଭେଚ୍ଛା, ଦିୱାଲି ଶୁଭେଚ୍ଛା, ୟାଥିରେ ରାଜନୀତି କେଉଁଠି ଉଠିଲା? ଶୁଣନ୍ତୁ, ଶୁଭେଚ୍ଛା ଜଣାଇବାର ୟାଥିରେ କେଉଁଠି କ'ଣ ରାଜନୀତି ରହିଲା, ବାଧକ ରହିଲା, ମୁଁ କିଛି ବୁଝିପାରୁନି। ଆପଣ ମୋତେ ଶୁଭେଚ୍ଛା ଜଣାଇ ପାରିବେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇ ପାରିଲି, ରାଜ୍ୟର ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ, ୟାଥିରେ କ'ଣ ଅସୁବିଧା ଅଛି? ମୁଁ ତ ସେଇ କଥା କହୁଛି, ଗୋଟେ ସୌଜନ୍ୟମୂଳକ ଶୁଭେଚ୍ଛା, ଦିୱାଲି ଶୁଭେଚ୍ଛା, ୟାଥିରେ ରାଜନୀତି କେଉଁଠି ଉଠିଲା?